ଜୀବନଟା ଏକ ଦୀପ ସମ ମିଟି ମିଟି ହୋଇ ଜଳୁଥାଏ। ଦଲକାଏ ଚହଲା ପବନର ଶୀତଳ ସ୍ପର୍ଶରେ କେବେ ଦିନେ ପୁଣି ଲିଭିଯାଏ। ଖରା ବର୍ଷା ଶୀତ ଭୟ ନାହିଁ ତାର, ଦୃଢ଼ତାର ପରିଚୟ ଦିଏ। ଝଡ଼ ଝଞ୍ଜା ରୋକି ପାରେ ନାହିଁ ତାକୁ, ଅସୀମ ଧୈର୍ଯ୍ୟର ସାଥୀ ସିଏ। ତିଳ ତିଳ କରି ନିଜକୁ ଚାଳି ଆଲୋକର ଶିଖା ବାଣ୍ଟି ଚାଲେ। ସାରା ଦୁନିଆକୁ ପ୍ରକାଶିତ କରି ନିର୍ବାପିତ ଦିନେ ହୋଇଯାଏ। ଦୀପ ନୁହେଁ ସେ ତ ଅନ୍ତରାତ୍ମା ପରା, ଆପଣା ସ୍ୱରୂପ ସୂଚାଇ ଦିଏ। ସମୟ ସାଥିରେ ତାଳ ଦେଇ ଦିନେ ନୂଆ ପରିଚୟ ସୃଷ୍ଟି କରାଏ। ଆବିଳତା ଦୂର କରି ହୃଦୟରୁ ସ୍ୱଚ୍ଛତାର ରୂପ ଦେଇଦିଏ। ସ୍ନେହ ପ୍ରେମ ଶ୍ରଦ୍ଧା ଜଗାଇ ମନରେ ନୂତନ ଜୀବନ ସଞ୍ଚାର କରେ। ଅନ୍ତିମ କ୍ଷଣ ଯାଏ ଜ୍ୟୋତି ଜଳାଇ ଅନ୍ଧକାର ମଧ୍ୟରେ ନିଜ ସର୍ବସ୍ୱ ହରାଏ। ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ବିତରି ଯାଏ। ରାତ୍ରିର ତିମିର ନାଶ କରି ସେ ତ କୋଣ ଅନୁକୋଣ କରେ ଆଲୋକିତ। ନିଜସ୍ୱ ଆଲୋକ ବିତରଣ କରି କର୍ମ କରି ଚାଲେ ଆସ୍ଥାର ସହିତ। ଜୀବନର ଘନ ଅନ୍ଧାର ଭିତରେ ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ ହେଲେ ବିଶ୍ୱାସ ମନରେ ଜାଗିଯାଏ ପୁଣି ଆଶାର କିରଣ ଝଲସି ଉଠେ। ନିରାଶା ବାଦଲ ଘୋଟିଯାଏ ଯେବେ ଆଶାର ଦୀପଟି ଜଳି ଉଠେ। ସୁପ୍ତ ଚେତନାକୁ ଜାଗ୍ରତ କରାଇ ଲକ୍ଷ୍ୟ ପଥରେ ସେ ଆଗେଇ ନିଏ। ମାନବ ସମାଜ ଆଶା ଓ ବିଶ୍ୱାସ ଭରି ରହିଥାଏ ତା ଜ୍ୟୋତିରେ। ଭୟ ଆଶଙ୍କାକୁ ଦୂରୀଭୂତ କରେ ତାରି ଅନଳ ଶିଖା ବଳରେ। ଶୂନ୍ୟ ପାତ୍ର ଆଉ ଦଗ୍ଧ ସଳିତା ସରୁ ଏକ ଧୂଆଁ ଧାରଟିଏ ହେଉ ପଛେ ଶେଷ ପରିଣାମ ତାର ଜଳି ଜଳି ଦିନେ ନିଃଶେଷ ହୁଏ। କ୍ଷୀଣ ଜନ୍ମା ସେ ତ କ୍ଷୁଦ୍ରତା ଜୀବନ ହେଲେ ବି ନଥାଏ ତାହାର ଚିନ୍ତା। ଭ୍ରୂକ୍ଷେପ ନ କରି ଶେଷ ପରିଣତି ଦେଇ ଚାଲେ ସମ୍ଭାବନାର ବାର୍ତ୍ତା।